ସାଙ୍ଗମାନେ ଏଇ ମହିଳାଟି ଯେମିତି ତା ବୟଫ୍ରେଣ୍ଡକୁ କିସ୍ ଦେଉଥିଲା ସେଇ ସମୟ ସେ ସାଇଡ଼ରେ ରଖାଯାଇଥିବା ଛୁଆଟିକୁ ସେ ଗୋଟେ ଝିଅ ଆସିକି ନେଇଗଲା। ସାଙ୍ଗମାନେ ସେଇ ସମୟ ସେମାନେ ଦୁଇ ଜଣ ଆଶ୍ଚର୍ଯ୍ୟ ହେଲେ। ଆଉ ସେ ଝିଅଟି କହିଲା କି ଜଲ୍ଦି ଯାଅ ପିଛା କରିକି ମୋ ଛୁଆକୁ ଆଣ। ତାପରେ ସେ କହିଲା କି ଚାଲ ଯିବା ଦୁଇ ଜଣ ଯାକ। ସାଙ୍ଗମାନେ ସେଇ ସମୟ ପିଛା କରୁଥିଲେ ତ ସେ ଦେଖିଲେ କି ସେ ଝିଅଟି ଯାଇ ଗୋଟେ କାରରେ ବସିକି ସେ ଛୁଆକୁ ନେଇକି ଚାଲିଗଲା। ସାଙ୍ଗମାନେ ସେମାନେ ଦୁଇ ଜଣ ଆଶ୍ଚର୍ଯ୍ୟରେ ରହିଲେ। ଆଉ ସେଇ ସମୟ ସେ କହିଲା କି ତମେ ଘରକୁ ଯାଅ କିଛି ଚିନ୍ତା କରନି। ସାଙ୍ଗମାନେ ସେ ଝିଅଟି ଘରକୁ ଯାଉଥିଲା। ଆଉ ବାଟରେ ତା ସ୍ୱାମୀ ଦେଖାହେଲା। ତା ସ୍ୱାମୀ କହିଲା କି ମୋ ଛୁଆ କୁଆଡ଼େ ଗଲା ଆଉ ତମେ ଏକା ଘରକୁ ଆସୁଛ। ସେମାନେ ଆଗକୁ କ'ଣ କରିବ ତା ସ୍ୱାମୀ ଭିଡ଼ିଓଟି ଦେଖିବା ପରେ ତୁମମାନେ ଯଦି ମହାଦେବଙ୍କର ଭକ୍ତ ହେଇଥିବ ভিডিও को लाइक कर चैनल को सब्सक्राइब करवा कमेंट बॉक्स हर हर महादेव निश्चय लिखो। सांग से जाऊ से झील छुआ नहीं आना कहले नियो तुम छुआ ता स्वामी ता गोटे चटकुणा मारा कहला कि मुझे झील को पठेदी तुम सब कम देखापी से समय से झीलटी कहला कि तुम क्या सहित गोटे बुलुच से मुझे झीलटी को पठेदी एमती कम करने से समय ता स्त्री को से घर बाहर कला।